ଆମେ ଏଠାରେ କିଛି ସମୟ ବିଶ୍ରାମ କରୁଛୁ। ତୁ ତ ବିମାନ ଧରି ଜଗି ରହିଥିବୁ। ଜୟ ସପ୍ରଭୁ। ଆସ ପ୍ରିୟ। অনেক দিন হল নর মাংস পাইপারি নথি আজি নর মাংস পাইবার সুবর্ণ সুযোগ সহিত সুন্দরী নারীটি অছি সে নহিলে এপরি সুন্দরী হই সন্তা করেছি প্রথমে দুই ভাইକୁ ভর্ষণ କରି ମୋର ହୃଦୟର ବନ୍ଧୁକୁ ଶାନ୍ତ କରିବାକୁ ଚାହେଁ নর মাংসরে হইবে মজুতি সহিত থিবা সে সুন্দরী নদীটিକୁ ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ
ସେଇ ସମ୍ପତ୍ତି ପଛିନ ଦେଲାଣି ପାଞ୍ଚ ମତ ତୁହି ଜଙ୍ଗାର ବଧୁ ଆସିଲେ ଆମ ସମ୍ବଳରେ ଆରେ ସଫଳ ପଟ ବଂଶରେ ଭାତା ଜମାଇଛି ରାକ୍ଷସ ବଂଶରେ ବଂଶରେ ଭାତା ଜମାଇଛି ରାକ୍ଷସ ବଂଶରେ ଆଜି ଭେଟନ କରିଛି ଝିଣ୍ଡାଇରେ ସିଂହାସନରେ ସଫଳ ରକ୍ଷା କରୁ ତତେ ଆସିଲେ ରକ୍ଷା କରୁ ତତେ ଆସିଲେ ଖଣ୍ଡ କରି ତୋର ହୃଦ ପିଣ୍ଡ ବାଟିରେ ଫୁଲରେ ଆରେ ସଫଳ ନାମ ଦାସ ରଖି ଜାଣିଥାଏ ନାମ ଦାସ ରଖି ଜାଣିଥାଏ Thank you.